ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆପଣମାନେ ଭଲରେ ଥିବେ ବୋଲି ମୋର ଆଶା। ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ସମସ୍ତେ ସୁଖରେ ରୁହନ୍ତୁ, ସମସ୍ତେ ନିରୋଗ ଜୀବନଯାପନ କରନ୍ତୁ, ସମସ୍ତେ ଭଦ୍ର ହୁଅନ୍ତୁ ଏବଂ ଜଗନ୍ନାଥଙ୍କ କରୁଣାରୁ ସମସ୍ତେ କାହାର ଦୁଃଖ ନ ରହୁ। ମୁଁ ସୁକାନ୍ତ କୁମାର ରଥ, ଜଣେ ସାମାଜିକ କର୍ମୀ, ରାଷ୍ଟ୍ରୀୟ କାର୍ଯ୍ୟରେ ବ୍ରତୀ। ଆଜି ଆପଣମାନଙ୍କ ନିକଟରେ ସୋନୁ ଛାଗଳର କଥା ରଖିବି। ଏହା ଏକ ଆଜିକାଲିର ଯେଉଁ ସାମାଜିକ ଏବଂ ପାରିବାରିକ କ୍ଲେଶ ସବୁ ପରିବାର ଦେଖାଯାଉଛି, ତାକୁ ନେଇକି ପରୋକ୍ଷ ଭାବରେ କଥାଟି ରଖିବା ପାଇଁ ଚାହିଁବି। ଆପଣମାନେ ଧ୍ୟାନ ଦେଇ ଶୁଣିବେ ଏବଂ କଥାର ମର୍ମ ବୁଝିବା ପାଇଁ ଚେଷ୍ଟା କରିବେ। ଏଇଭଳିଆ କଥା, ଜଙ୍ଗଲରେ ସୋନୁ ନାମକ ଛାଗଳ ବାସ କରୁଥାଏ, ନିଜ ପରିବାର ଧରିକି ରହୁଥାଏ, ଖୁସିରେ ଜୀବନଯାପନ କରୁଥାଏ। କିନ୍ତୁ ଭାରି ଡରି ଡରିକି ରହିବାକୁ ପଡ଼ୁଥାଏ। କାହିଁକି ନା ଜଙ୍ଗଲରେ ଅନ୍ୟ ହିଂସ୍ର ପଶୁ ଜନ୍ତୁମାନେ ତାକୁ ସବୁବେଳେ ଖାଇବା ପାଇଁ ଗୋଡ଼େଇଥାନ୍ତି। ଜଙ୍ଗଲର ବାଘ, ଭାଲୁ, ହିଂସ୍ର ଜନ୍ତୁ, ବିଲୁଆ ଇତ୍ୟାଦି ତାକୁ ସବୁବେଳେ ଗୋଡ଼େଇଥାନ୍ତି ଖାଇବା ପାଇଁ। କାହିଁକି ନା ସେ ସବୁବେଳେ ମେ ମେ ହେଉଥାଏ, ଭଲ ବି କଥା କହିପାରୁନଥାଏ ଏବଂ ତାକୁ ଦେଖିକି ସମସ୍ତଙ୍କ ଲାଳ ଗଡ଼େ। ଶେଷକୁ ତା'ର ପରିବାରରେ ସେ ମେ ମେ ହେବା ଯୋଗୁଁ ଏବଂ ଦୁର୍ବଳ ହେବା ଯୋଗୁଁ ତା ପରିବାରରେ ତା ସ୍ତ୍ରୀ ଏବଂ ପୁତ୍ର ମିଶିକି ତାକୁ ବିଭିନ୍ନ ହଇରାଣ ହରକତ କଲେ ଏବଂ ନିର୍ଯାତନା ଦେବା ଆରମ୍ଭ କଲେ। ଲୁହା କଣ ଦେଖିଲେ ଦେଖି ବିଲେଇ କାମୁଡ଼ି ଗୋଡ଼େଇଲା ଭଳିଆ ସେ ଘର ନିଜ ଘରେ ବି ନିର୍ଯାତିତ ହେଲା। କିଛି ଦିନ ପରେ ନିର୍ଯାତନା ସମ୍ଭାଳି ନପାରି ଜଙ୍ଗଲର ରାଜାଙ୍କ ପାଖକୁ ନ୍ୟାୟ ପାଇଁ ଯାଇକି ପହଞ୍ଚିଲା। ପହଞ୍ଚିଲା ପରେ ରାଜା ତାକୁ ଦେଖି ବିକଟାଳ ରଡ଼ି କରି ତାକୁ ଝପଟି ଆସିଲେ ଖାଇବା ପାଇଁ। ସେଠୁ କୌଣସି ମତେ ପ୍ରାଣ ବଞ୍ଚେଇକି ଯାଇକି ପହଞ୍ଚିଲା ନିଜ ପୈତୃକ ଭିଟାମାଟି ଗାଁରେ। ଯାଇକି ସେଠି ପହଞ୍ଚିଲା ପରେ ସେଠି ସଗୀ ସମ୍ବନ୍ଧୀ ତାକୁ ଦେଖି ପରିହାସ କିଛି ତ କଲେ, କିଛି ଦୟାଭାବ ପୋଷଣ କଲେ। ଶେଷକୁ ଦୟାର ପାତ୍ର ହେଲା। ଏକଥା ସହି ନପାରି ସେ ଯାଇକି ବ୍ରହ୍ମାଙ୍କ ପାଖରେ ଯାଇ ପହଞ୍ଚିଲା। କହିଲା, ବ୍ରହ୍ମା, ଆପଣ ସମସ୍ତଙ୍କୁ ଆତ୍ମରକ୍ଷା ପାଇଁ ଅସ୍ତ୍ରଶସ୍ତ୍ର ଦେଲେ, କିନ୍ତୁ ମୋତେ କିଛି ଦେଇନାହାନ୍ତି। ବ୍ରହ୍ମା କହିଲେ, ତୋତେ କ'ଣ ସିଂହ ଦୁଇଟା ଦେଇନି? ତୋର କ'ଣ କିଛି ନିଜକୁ ଆତ୍ମରକ୍ଷା କରିବା ପାଇଁ ତୋର ବଳ ପରାକ୍ରମ ନାହିଁ? ଗୋଟେ କଥା କହୁଛି ଶୁଣେ, ତୋତେ ଦେଖିକି ମୋର ବି ପାଟିରୁ ଲାଳ ବାହାରିଲାଣି। ତୋତେ ଆଜି କାଟିକି ଖାଇବି। ବହୁତ ଦିନ ହେଲା ମଟନ୍ ଭାତ ଖାଇନି, ତେଣୁ ଆଜି ତୋତେ ଘରେ କାଟିକି ରାନ୍ଧିକି ଭୋଜନ କରିବି ବୋଲି ମୋର ମନ କଲାଣି। ତା ସହିତ ତାକୁ କହିଲେ, ଗୋଟେ ଉପଦେଶ ଦେଲେ, ଭାଇ ଶୁଣେ, ନାଭିଷେକ ନା ସଂସ୍କାର ସିଂହସ୍ୟ କ୍ରିୟତେ ମୃଗୈଃ ବିକ୍ରମାର୍ଜିତ ସତ୍ୱସ ସ୍ୱୟଂମେବ ମୃଗେନ୍ଦ୍ରତା। ଜଙ୍ଗଲରେ ସିଂହର ନା ଅଭିଷେକ ହୋଇଥାଏ ନା ସଂସ୍କାର ହୋଇଥାଏ। ନିଜର ବଳ ଏବଂ ପରାକ୍ରମ ବଳରେ ଜଙ୍ଗଲର ରାଜା ସେ ହୋଇଥାଏ। ତେଣୁ ଏକଥା କହିବା ସହିତ ଆଉ ଗୋଟେ ଉଦାହରଣ ଦେଲେ, ରାଜା ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ ଯେତେବେଳେ ହନୁମାନଙ୍କୁ କହୁଛନ୍ତି ଯେ ତୁମେ ଯାଅ, ସୀତାଙ୍କର ଅବସ୍ଥାନ ଠାବ କରିକି ଆସ ଶ୍ରୀଲଙ୍କାରେ, ସେତେବେଳେ ହନୁମାନ ଦ୍ୱନ୍ଦ୍ୱରେ ପଡ଼ିଯାଇଛନ୍ତି। କେମିତି ଯିବି? ଏତେ ବଡ଼ ସମୁଦ୍ର ଲଙ୍ଘିବି କେମିତି? ସେହି ସମୟରେ ଜାମ୍ବବାନ ଆସି ତାଙ୍କର ଅନ୍ତର୍ନିହିତ ବଳର ପରିଚୟ ତାଙ୍କୁ କରେଇଛନ୍ତି। ଏକା ଲମ୍ଫରେ ହନୁମାନ ସମୁଦ୍ର ପାର କରି ଯାଇ ସୀତାଙ୍କର ଠାବ କରିଛନ୍ତି। ସୋନୁ ଛାଗଳ ନିଜର ଭୁଲ ବୁଝିପାରିଛି। ତେଣୁ ଏଇ ସଂସାରରେ, ଦୁନିଆରେ ଯଦି ଜଣେ ନିଜେ ନ ଚାହିଁବ, ତାକୁ ନା କେହି ଅପମାନିତ କରିପାରିବେ, ନା କେହି ଡରେଇ ପାରିବେ, ନା କେହି ତାକୁ ନିର୍ଯାତିତ କରିପାରିବେ। ସୋନୁ ଛାଗଳ ନିଜର ଅନ୍ତର୍ନିହିତ ଶକ୍ତିକୁ ବୁଝିପାରିଛି ଏବଂ ସେ ଫେରିଆସିଛି। ଆସି ନିଜର ପରାକ୍ରମ ବଳରେ ଏବଂ ନିଜକୁ ଆତ୍ମରକ୍ଷା କରି ଅସ୍ତ୍ର ଏବଂ ଶାସ୍ତ୍ରର ଉପଯୋଗ କରି ସେ ନିଜକୁ ବଞ୍ଚେଇ ପାରିଛି ଏବଂ ଜଙ୍ଗଲରେ ଶାନ୍ତି ଶୃଙ୍ଖଳାର ସହିତ ବସବାସ କରିବା ଆରମ୍ଭ କରିଛି। ତେଣୁ ଏଇ ଛୋଟିଆ କଥାଟିରେ ଆପଣମାନଙ୍କର ପାରିବାରିକ କ୍ଲେଶ ବିଷୟରେ ଆପଣମାନେ ଅବଗତ ହେବି, ଏଥିରୁ ନିଷ୍କର୍ଷ ବାହାର କରି ଆଗକୁ ବଢ଼ିବ ବୋଲି ମୋର ଆଶା ଏବଂ ବିଶ୍ୱାସ। ବନ୍ଦେ ମାତରମ୍, ଭାରତ ମାତା କି ଜୟ। ଧନ୍ୟବାଦ। ଜୟ ଶ୍ରୀରାମ।